ଦ୍ୱିତୀୟ ଶ୍ରେଣୀକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ପ୍ରଥମ ଶ୍ରେଣୀରେ ଗଣିତ ମାଳା ପୁସ୍ତକ ପଢ଼ିଥିଲେ। ସେଥିରେ ଆମେ 100 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଇଛେ। 100 ମଧ୍ୟରେ ଯୋଗ, ବିୟୋଗ, ଗୁଣନ, ଭାଗକ୍ରିୟା ସବୁ କରିଛେ। ଗୁଣନ ଖନ୍ଦା 5 ପର୍ଯ୍ୟନ୍ତ ଅଧ୍ୟୟନ କରିସାରିଛେ। ସେଇଭଳି ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ ମଧ୍ୟ କରିଛେ। ମୁଦ୍ରା ପରିଚୟ ପାଇଛେ। ଦୈର୍ଘ୍ୟ ମାପ, ଓଜନ ମାପ, ତରଳ ପଦାର୍ଥ ମାପ ସମ୍ବନ୍ଧରେ ମଧ୍ୟ ଧାରଣା ପାଇଛେ। ସମୟ ମାପ ମଧ୍ୟ ଆମେ ଜାଣିଛେ। ବିଭିନ୍ନ ଆକୃତିର ବସ୍ତୁ, ଘନ ବସ୍ତୁ, ଏ ସମ୍ବନ୍ଧରେ ମଧ୍ୟ ଆମେ ପରିଚୟ ପାଇଛେ। ଆଜି ଦ୍ୱିତୀୟ ଶ୍ରେଣୀର ଏହି ପ୍ରଥମ କାଳାଂଶରେ ଆମେ ପୂର୍ବ ପାଠର ଆଲୋଚନା କରିବା, ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆମେ ଯାହା ଯାହା ସବୁ ଜାଣିଥିଲେ, ସେଗୁଡ଼ାକ ଆଉ ଟିକେ ଟିକେ ମନେ ପକାଇବା। ପିଲେ, ପ୍ରଥମେ ଆମେ ଯେତେବେଳେ ଗଣିତ କଥା କହୁଛେ, ଆମେ ଦୈନନ୍ଦିନ ଜୀବନରେ ଗଣିତ ଅତି ବ୍ୟାପକ ଭାବରେ ବ୍ୟବହାର କରୁଛେ। ପ୍ରତ୍ୟେକ ସମୟରେ ଗଣିତର ବ୍ୟବହାର କରୁଛେ, ବହୁତ ମାତ୍ରାରେ ଗଣିତର ବ୍ୟବହାର କରୁଛେ। ଗୋଟେ ସାଧାରଣ ଆମେ ଦେଖୁଥିବା, ଯେତେବେଳେ ପଦାକୁ ବାହାରୁଛେ, ବିଭିନ୍ନ ଗଛ ଦେଖୁଛେ। ସେ ଗଛ ମଧ୍ୟରେ ଛୋଟ ଗଛ ଅଛି, ବଡ଼ ଗଛ ଅଛି। ଦୁଇଟା ଗଛକୁ ଆମେ ତୁଳନା କରିପାରୁଛେ। ବାହାରକୁ ଯେତେବେଳେ ବାହାରୁଛେ, ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖୁଛେ। ଗୋଟେ ଗାଈ ଦେଖୁଛି, ଗୋଟେ ବାଛୁରୀ ଦେଖୁଛି। ପିଲେ, ଦେଖିଲ, ଏଇଠି ଗୋଟେ ଗାଈ ଆଉ ଗୋଟେ ବାଛୁରୀ। ଆଚ୍ଛା, ଆ ମଧ୍ୟରେ ବଡ଼ କିଏ? ଏଇ ଦୁଇ ଜଣଙ୍କ ମଧ୍ୟରେ ଆମେ ତୁଳନା କରିପାରୁଛେ, ବଡ଼ କିଏ, ସାନ କିଏ? ଗାଈଟି ବଡ଼, ବାଛୁରୀଟି ସାନ। ସେଇଭଳି ଗଛ ଆମେ ଦେଖୁଛେ। ପିଲେ, ଏଇଠି ଦେଖିଲ, ପ୍ରଥମେ ସେ ଯୋଉ ବଡ଼ ଯୋଉ ଗଛରେ ଫଳ ଫଳିଛି, ସେଟା କି ଗଛ? କଦଳୀ ଗଛ। ଆଚ୍ଛା, ସେ କଦଳୀ ଗଛ ମୂଳରେ ଦେଖିଲ, କି ଗଛ ଅଛି? ତୁଳସୀ ଗଛ। ଆଚ୍ଛା, ତୁଳସୀ ଗଛ ଆମେ ଆଉ କୋଉଠି ଦେଖିଛେ? ଚଉରାରେ ପୂଜା ପାଆନ୍ତି ତୁଳସୀ ଗଛ, ନାଇଁ? ତାହେଲେ ବର୍ତ୍ତମାନ ଏ କଦଳୀ ଗଛ, ଏ ତୁଳସୀ ଗଛ ମଧ୍ୟରେ ସାନ କିଏ ଆଉ ବଡ଼ କିଏ? ଅତି ସହଜରେ ଆମେ କହିପାରିବା, ଏହା ମଧ୍ୟରେ ତୁଳସୀ ଗଛଟି ହେଉଛି ସାନ, କଦଳୀ ଗଛଟି ହେଉଛି ବଡ଼। ଆଚ୍ଛା, ଦେଖିଲ ପିଲେ, ଏଇଠି ଏ ପଶୁର ନାଁ କ'ଣ? ହାତୀ। ବଢ଼ିଆ। ହାତୀର ଶୁଣ୍ଢ ଅଛି, ନାଇଁ? ଚାରିଟି ଗୋଡ଼, ଶୁଣ୍ଢ ଅଛି। ଆଚ୍ଛା, ଏ ଯୋଉ ଦୁଇଟି ହାତୀ ଦେଖିପାରୁଛେ, ଗୋଟେ ଛୁଆ ହାତୀ, ଗୋଟେ ବଡ଼ ହାତୀ। ଆଚ୍ଛା, ଏ ହାତୀ ଆଉ ତାର ଛୁଆ ମଧ୍ୟରେ ସାନ କିଏ? ଛୁଆଟି ସାନ, ହାତୀଟି ବଡ଼। ଏଇଭଳି ଆମେ ବିଭିନ୍ନ ବସ୍ତୁ, ବିଭିନ୍ନ ବୃକ୍ଷଲତା, ବିଭିନ୍ନ ପଶୁପକ୍ଷୀ, ତାଙ୍କ ମଧ୍ୟରେ ଛୋଟ ବଡ଼ ତୁଳନା କରିପାରୁଛେ। ଜାଣିପାରୁଛେ ଆମେ ଛୋଟ କିଏ, ବଡ଼ କିଏ। ଠିକ ଅଛି। ଆଚ୍ଛା, ଆମେ 100 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଇଥିଲେ ପ୍ରଥମ ଶ୍ରେଣୀରେ। ସଂଖ୍ୟା ଚାର୍ଟ ବି ତିଆରି କରିଥିଲେ। ମନେ ପକାଅ, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଚାର୍ଟ ତିଆରି କରିଥିଲ। 100ଟି ଘର କରି ପ୍ରତ୍ୟେକ ଘରେ ସଂଖ୍ୟା ଲେଖିଥିଲ। ଆଉ ଥରେ ସେ ସଂଖ୍ୟା ଚାର୍ଟ ତିଆରି କରିବା। ଠିକ ଅଛି। ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବା। ଯଦି ସିଧାରେ 10ଟି ଘର, ଉପରକୁ ତଳୁ 10ଟି ଘର, ତାହେଲେ 100ଟି ଘର ହେଇଯିବ। ଏଇଭଳି ଦେଖ, ସଂଖ୍ୟା ଚାର୍ଟଟିଏ ତିଆରି କରିପାରିବ ନା? ଠିକ ଅଛି। ଏ ସଂଖ୍ୟା ଚାର୍ଟଟି ତିଆରି କରିବା ପରେ ଏଇ ସଂଖ୍ୟା ଚାର୍ଟକୁ ଦେଖି ଆମେ କିଛି ପ୍ରଶ୍ନର ସମାଧାନ କରିବା। ଆମେ ଯେତେବେଳେ ସଂଖ୍ୟା ଲେଖି ଲେଖି ଯାଉଛେ, 1, 2, 3, 4, ଏଇଭଳି ସାନରୁ ବଡ଼ କ୍ରମରେ ସଂଖ୍ୟାକୁ ଲେଖି ଲେଖି ଯାଉଛେ। ଯେତେବେଳେ 1 ପରେ ଆମେ 2 ଲେଖୁଛେ, ତାହେଲେ 1ର ପର ସଂଖ୍ୟା 2। ତାହେଲେ 2ର ପୂର୍ବ ସଂଖ୍ୟା କିଏ? 1। 1, 2, ତାପରେ ଲେଖା ହେଇଛି କେତେ? 3। ତାହେଲେ 1 ଆଉ 3ର ମଝି ସଂଖ୍ୟା କିଏ? 2। ଏଇଭଳି ପୂର୍ବ, ପର ଓ ମଝି ସଂଖ୍ୟା ସମ୍ବନ୍ଧରେ ଆମେ ଜାଣିଛେ। ଆଚ୍ଛା, 2ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କିଏ? ନିକଟବର୍ତ୍ତୀ କହିଲେ ଗୋଟିଏ ତା ପର ସଂଖ୍ୟା, ଗୋଟେ ତା ପୂର୍ବ ସଂଖ୍ୟା। ଗୋଟେ ତା ଆଗରେ ଅଛି, ଗୋଟେ ତା ପଛରେ ଅଛି, ସେଇ ଦୁଇଟି ତାର ନିକଟବର୍ତ୍ତୀ ସଂଖ୍ୟା ହେବ। ସେଇଭଳି ମୋତେ କିଏ କହିପାରିବ, ସଂଖ୍ୟା ଚାର୍ଟ ଦେଖି, 37ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କିଏ? 37 ଦେଖିପାରୁଛ ସଂଖ୍ୟା ଚାର୍ଟରେ? ଠିକ ଅଛି। ତାର ଆଗରେ ଗୋଟେ, ତା ପଛରେ ଗୋଟେ, ନିକଟବର୍ତ୍ତୀ। 37 ପରେ 38, 37 ପୂର୍ବରୁ 36। ତାହେଲେ 37ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି 36 ଓ 38। 37ର ପର ସଂଖ୍ୟା 38, 37ର ପୂର୍ବ ସଂଖ୍ୟା 36। ଠିକ ଅଛି, ଏଇ ସଂଖ୍ୟା ଚାର୍ଟକୁ ଦେଖ। ଆଚ୍ଛା, 32 ଓ 45 ଦୁଇଟା ସଂଖ୍ୟା ଦେଖିପାରୁଛ? 32 ଲେଖା ଅଛି କୋଉଠି, କୋଉ ଧାଡ଼ିରେ? ହଁ, ଠିକ। 45 ଦେଖିପାରୁଛ? ଠିକ। ଆଚ୍ଛା, 32 ଓ 45 ମଧ୍ୟରେ 36 ଠାରୁ କାହାର ଦୂରତା ଅଧିକ? 32 ଆଉ 45 ଦୁଇଟା ସଂଖ୍ୟା କଥା କହିଲି। ମଝିରେ ଦେଖ, 32, 45, ତା ଭିତରେ ଗୋଟେ 36 ଗୋଟେ ସଂଖ୍ୟା ଅଛି। କାହାର ଦୂରତା ବେଶୀ ଅଛି ଦେଖିବା। 36 ଠାରୁ 32ର ଦୂରତା ଆଗ ଦେଖ। କେତୋଟି ସଂଖ୍ୟା? 36। ଯଦି ଆମେ ପଛକୁ ଫେରିବା, 35, 34, 33, 32। ଅର୍ଥାତ୍ 36ରୁ ଯଦି 32 ଦେଖିବା, 36ରୁ ଆସି 32 ପାଖରେ ପହଞ୍ଚିଲେ, ଚାରୋଟି ସଂଖ୍ୟା। ସେଇଭଳି 36ରୁ ଆମେ ବର୍ତ୍ତମାନ 45 ପାଖକୁ ଯିବା। ଦେଖ ପିଲେ, 37, 38, 39, 40, 41, 42, 43, 44, 45। କେତେଟା ସଂଖ୍ୟା? ନଅଟା ସଂଖ୍ୟା। ତାହେଲେ ପାଖ କୋଉଟା ହେଲା? 36 ପାଖରେ 32 ନା 36 ପାଖରେ 45? ଯଦି ଆମେ 32 ଆଉ 45କୁ 36 ସହ ତୁଳନା କରିବା, 32 36 ପାଖରେ ଅଛି, 45 ତାଠୁ ଟିକେ ଦୂରରେ ଅଛି। ତାହେଲେ 36 ଠାରୁ 45ର ଦୂରତା ଅଧିକ 32 ଅପେକ୍ଷା। ଠିକ ଅଛି। ଆଚ୍ଛା, 45 ପିଲେ ଦେଖିଲ, କୋଉଠି ଲେଖା ଅଛି ସଂଖ୍ୟା ଚାର୍ଟରେ 45? ହଁ, ବଢିଆ, ପାଇଗଲ। 44 ପରେ 40, 50 ଯୋଉ ଧାଡ଼ିରେ ଲେଖା ଅଛି, ସେଥିରେ 44 ପରେ 45। ଆଚ୍ଛା, 45ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 45 ପଛରେ କିଏ ଅଛି? ସଂଖ୍ୟା ଚାର୍ଟ ଦେଖିକି କହିବା। 45ର ପୂର୍ବ ସଂଖ୍ୟା 44। ଠିକ। 36 ଦେଖିଲ ପିଲେ, ସଂଖ୍ୟା ଚାର୍ଟରେ କୋଉଠି ଲେଖା ଅଛି 36? ବହୁତ ବଢିଆ। 30ରୁ 40 ଭିତରେ 36 ଅଛି, ଦେଖିପାରୁଛ? ବର୍ତ୍ତମାନ କହିଲ, 36ର ପରବର୍ତ୍ତୀ ସଂଖ୍ୟା କିଏ? ପରବର୍ତ୍ତୀଟା ପିଲେ ଡାହାଣକୁ ଯିବା ନା ବାମକୁ ଯିବା? ହଁ, ଆଗକୁ ଯିବା ବା ଡାହାଣକୁ ଗଲେ ଦେଖିପାରୁଥିବ, ତା ପର ସଂଖ୍ୟା ଆମେ ପାଇବା 36 ପରେ 37। ତାହେଲେ 36ର ପରବର୍ତ୍ତୀ ସଂଖ୍ୟା କିଏ? 37। ଠିକ। ପ୍ରଶ୍ନ, 36ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 35। ଆଚ୍ଛା, 36ର ନିକଟବର୍ତ୍ତୀ ସଂଖ୍ୟା କିଏ? ଦୁଇଟା ଯାକ 35 ଓ 37। ଆଚ୍ଛା, 36 କେଉଁ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ଅଟେ? ସେଇ ପ୍ରଶ୍ନ, 36 35 ଓ 37ର ମଧ୍ୟବର୍ତ୍ତୀ ଅଟେ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିଲ, 53 କୋଉ ଧାଡ଼ିରେ ଅଛି? 53 ଦେଖିପାରୁଛ? ବଢିଆ। 53, 51ର 60 ଯୋଉ ଧାଡ଼ିରେ ଲେଖା ଅଛି, 53 ଅଛି। ଆଚ୍ଛା, 53 ସଂଖ୍ୟାଟିର ପର ସଂଖ୍ୟା କିଏ? 54। 53ର ପୂର୍ବ ସଂଖ୍ୟା କିଏ? 52। ଠିକ। ବର୍ତ୍ତମାନ ମୋ ପ୍ରଶ୍ନ ଭଲ କି ଶୁଣ। 53 ଓ 55ର ମଝି ସଂଖ୍ୟାଟି କିଏ? 53 ଆଉ 55 ମଝିରେ କିଏ ଅଛି? ଅର୍ଥାତ୍ 53ର ପର ସଂଖ୍ୟା ବା 55ର ପୂର୍ବ ସଂଖ୍ୟା କିଏ? 54। ବହୁତ ବଢ଼ିଆ। ସଂଖ୍ୟା ଚାର୍ଟ ଦେଖି ତମେ ତ ସବୁ ଜାଣିପାରୁଛ। ଯେହେତୁ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ତମେ ପ୍ରଥମ ଶ୍ରେଣୀରେ ଅବଗତ ଥିଲ, ଇଏ ଖାଲି ଟିକେ ତାର ସେ ପାଠକୁ ମନେ ପକେଇବା। ଆଚ୍ଛା, 42 ଗୋଟେ ସଂଖ୍ୟା ଲେଖା ଅଛି ନା? 42। 42ର ପୂର୍ବ ସଂଖ୍ୟା କିଏ? 41। 41ର ପୂର୍ବ ସଂଖ୍ୟା କିଏ? 40। ଆଚ୍ଛା ପିଲେ, 40 ହେଉଛି 4, 10, 0, 1। 41 ସେଇଭଳି 4, 10, 1, 1। ଆଚ୍ଛା, 41ରେ 4ର ମୂଲ୍ୟ କେତେ? 4ର ମୂଲ୍ୟ ଯେହେତୁ 4 ଦଶକ ସ୍ଥାନରେ ଅଛି, 4ର ମୂଲ୍ୟ 4 10 ବା 40। 1ର ମୂଲ୍ୟ 1, 1 ବା 1। ସେଇଭଳି 42, ମୋତେ କହିଲ, 42ରେ 4ର ମୂଲ୍ୟ କେତେ? 4 10 ବା 40। 2ର ମୂଲ୍ୟ କେତେ? 2 10? ନାଇଁ, 42ରେ 2 ଏକକ ଘରେ ଅଛି, ତେଣୁ 2ର ମୂଲ୍ୟ 2 1 ବା 2। 42ରେ 4ର ମୂଲ୍ୟ 4 10 ବା 40, 2ର ମୂଲ୍ୟ 2 1 ବା 2। ଆଚ୍ଛା, ବର୍ତ୍ତମାନ କହିଲ, 42ରେ 4ର ମୂଲ୍ୟ ଓ 2ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ମାନେ 40 ଆଉ 2ର ପ୍ରଭେଦ। କାରଣ 4ର ମୂଲ୍ୟ ହେଉଛି 40, 2ର ମୂଲ୍ୟ ହେଉଛି 2। 40 ଆଉ 2ର ପ୍ରଭେଦ, 4 ଆଉ 2ର ପ୍ରଭେଦ ନୁହଁ। 4ଟା ଯେହେତୁ ଦଶକ ଘରେ ଅଛି, ସେଟା 4 10, ତାର ମୂଲ୍ୟ ହେଉଛି 40। 40ରୁ 2 ବିୟୋଗ କରିବା। 40ରୁ 2 ଗଲେ 38। ବହୁତ ବଢ଼ିଆ, ତମେ ସବୁ ଜାଣିପାରୁଛ ସୁନା ପିଲା। ଆଚ୍ଛା ପିଲେ, ଆମେ କାଠି ପ୍ରଥମ ଶ୍ରେଣୀରେ ବହୁତ କାଠି ଗଣିଥିଲେ, ନାଇଁ? ହଁ, ଗୋଟେ ଗୋଟେ କାଠିକୁ ଆଣି ଯେତେବେଳେ ଆମର 10ଟା କାଠି ହେଇଯାଉଥିଲା, ଆମେ ତାକୁ ଗୋଟେ ବିଡ଼ା କରିଦେଉଥିଲେ, ନାଇଁ? ଗୋଟିଏ ବିଡ଼ାରେ 10ଟି କାଠି ରଖୁଥିଲେ। ଆଚ୍ଛା, ଯେତେବେଳେ 15ଟି କାଠି ହେଉଥିଲା, ସେତେବେଳେ ଗୋଟିଏ ବିଡ଼ା ଆଉ 5ଟା କାଠି। ପୁଣି ଯେତେବେଳେ ପିଲେ 20ଟି କାଠି ହେଇଯାଉଥିଲା, ଆମେ କ'ଣ କରୁଥିଲେ? ଦୁଇଟି ବିଡ଼ା କରିଦେଉଥିଲେ। ଗୋଟିଏ ବିଡ଼ାରେ 10ଟି ଆଉ ଗୋଟେ ବିଡ଼ାରେ 10ଟି। ଏଇଭଳି ଆମେ କାଠି ଗଣିଥିଲେ। ପ୍ରଥମ ଶ୍ରେଣୀରେ ବହୁତ କାଠି ବିଡ଼ା କରିଥିଲେ। ଆଚ୍ଛା ପିଲେ, କହିଲ, ମୋ ପାଖରେ 37ଟି କାଠି ଅଛି, ସେଥିରୁ କେତୋଟି ବିଡ଼ା ଅଛି, କେତୋଟି କାଠି ଅଛି? ଯଦି 10ଟା କାଠିରେ ମୁଁ ଗୋଟେ ବିଡ଼ା କରିବି, ତାହେଲେ 37ଟା କାଠି ହେବାକୁ ହେଲେ ମୋତେ ତିନିଟା ବିଡ଼ା କରିବାକୁ ପଡ଼ିବ। ଗୋଟିଏ ବିଡ଼ାରେ 10ଟି କାଠି, ତିନିଟି ବିଡ଼ାରେ 30ଟି କାଠି ହେଇଗଲା। ବାକି 7ଟି କାଠି ଅଲଗା ରହିବ। ତାହେଲେ ତିନି ବିଡ଼ା ଆଉ 7ଟା କାଠି ହେଲେ 37ଟା କାଠି ହବ। ଆଚ୍ଛା କହିଲ ପିଲେ, ଆଉ କେତେଟା କାଠି ହେଲେ ମୁଁ ଆଉ ଗୋଟେ ବିଡ଼ା କରିଦେବି? 10ଟି କାଠିରେ ଗୋଟେ ବିଡ଼ା କରୁଛେ, 7ଟା କାଠି ମୋର ଅଛି। ଆଉ ଯଦି ତିନିଟା କାଠି ହବ, ତାକୁ ନେଇ ମଧ୍ୟ ମୁଁ ଆଉ ଗୋଟେ ବିଡ଼ା କଲେ ମୋର ଚାରି ବିଡ଼ା ହେଇଯିବ, ଅର୍ଥାତ୍ 40ଟା କାଠି ହେଇଯିବ। ବର୍ତ୍ତମାନ 37ଟା କାଠି ଅଛି, ଆଉ ତିନିଟା କାଠି ହେଲେ ମୋର 40ଟା କାଠି ହେଇଯିବ ବା ଚାରି ବିଡ଼ା ହେଇଯିବ। ଏମିତି କାଠି ଆମେ ପ୍ରଥମ ଶ୍ରେଣୀରେ ବହୁତ କରିଥିଲେ, ବହୁତ ଗଣିଥିଲେ। ଆମ ପାଖରେ ବି କେତେ କାଠି ବିଡ଼ା ଥିବ। ଏ କାଠି ସବୁ ସଂଗ୍ରହ କରି ରଖିଥିବ। ଆମେ ମିଶାଣ ଫେଡ଼ାଣ ଯେତେବେଳେ କରିବା, ଯୋଗ ବିୟୋଗ କଲାବେଳେ ଏ କାଠି ଗୁଡ଼ାକର ପ୍ରୟୋଗ କରିବା। ଠିକ୍ ଅଛି। ଆଜିର ଏ କାଳାଂଶରେ ଆମେ କ'ଣ କଲେ? ପୂର୍ବ ପାଠରେ କିଛି କଥା ମନେ ପକେଇଲେ, ଅର୍ଥାତ୍ ସାନ ବଡ଼ ଆଉ ସଂଖ୍ୟା ପରିଚୟ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଚାର୍ଟ। ଆଚ୍ଛା ପିଲେ, ତମେ ଏମିତି ଗୋଟେ ସଂଖ୍ୟା ଚାର୍ଟ ତିଆରି କରିବ 1ରୁ 100 ପର୍ଯ୍ୟନ୍ତ। ଏଇଟା ତମ ପାଇଁ ଆଜି ଘର କାମ ଅଛି। ଏ ସଂଖ୍ୟା ଚାର୍ଟ ତିଆରି କରିବ। ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀର ସେ ବହି ତମେ ନିଶ୍ଚିତ ପାଇଥିବ। ସେ ବହିର ପିଲେ ପୂର୍ବ ପାଠର ଆଲୋଚନା ବାହାର କରି 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଏହା ସହିତ ତମ ପାଇଁ ଗୋଟେ କାର୍ଯ୍ୟଫର୍ଦ୍ଦ ଯିବ, ସେ କାର୍ଯ୍ୟଫର୍ଦ୍ଦରେ ମଧ୍ୟ ତାର ଉତ୍ତର କରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଯୋଗ ବିୟୋଗ ସମ୍ବନ୍ଧୀୟ କିଛି ପୁରୁଣା ପାଠକୁ ମନେ ପକାଇବା। ଧନ୍ୟବାଦ।